ରୋହିତ ଶର୍ମାଙ୍କୁ ନେଇ ପୁଣି ଆସିଲା ବଡ଼ ଘୋଷଣା। 112 ବର୍ଷର ରେକର୍ଡକୁ ଭାଙ୍ଗିଛନ୍ତି ରୋହିତ ଶର୍ମା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ହାଲିରେ ଖେଳାଯାଇଥିବା ଧର୍ମଶାଳାରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଦଳ ବିଜୟୀ ହୋଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରୋହିତ ବାହିନୀ ଦଳକୁ ବଡ଼ ବିଜୟ ମିଳିଛି। ଏହା ସହ 4-1ରେ ଇଂଲଣ୍ଡକୁ ପରାସ୍ତ କରି ରୋହିତ ବାହିନୀ ଦଳ ଟ୍ରଫି ହାସଲ କରିଛି। ଆର୍ ଅଶ୍ୱିନଙ୍କ ଦମଦାର ବୋଲିଂରେ ଇଂଲଣ୍ଡ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଆର୍ ଅଶ୍ୱିନ ସର୍ବାଧିକ 5ଟି ୱିକେଟ୍ ହାସଲ କରିଥିଲା। ଏହା ସହ ଅଧିନାୟକ ରୋହିତ ବାହିନୀ 112 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଭାରତର ଏହି ବିଜୟ କ୍ରିକେଟ ଇତିହାସର 112 ବର୍ଷର ଇତିହାସରେ ବଡ଼ ପରିବର୍ତ୍ତନ କରିଛି। କୌଣସି ଟିମ୍ ପ୍ରତିପକ୍ଷଙ୍କୁ 5 ଟିକିଆ ସିରିଜରେ 4-1ରେ ପରାଜିତ କରିନାହିଁ। ଶେଷ ଥର ପାଇଁ 1912 ମସିହାରେ ଇଂଲଣ୍ଡ ଏହିଭଳି ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ ବିରୋଧରେ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଏହି ବିଶାଳ ରେକର୍ଡକୁ ଏବେ ଭାରତ ଭାଙ୍ଗିଛି। ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଇଂଲଣ୍ଡ ବିପକ୍ଷରେ 1897, 98 ଏବଂ 1901-2 ମସିହାରେ ଏହିଭଳି ରେକର୍ଡ କରିଥିଲା।